ఉంది. ସମସ୍ତେ ବୁଲି ଯା ସେ ଛୁଆ ଶବ୍ଦ ଇଏ କର. ବିରଜା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନେ ଚତୁର୍ଥ ସେମିଷ୍ଟାର ପରୀକ୍ଷାକୁ ବାତିଲ କରିବା କିମ୍ବା ଅନ୍ଲାଇନ୍ ପରୀକ୍ଷା କରିବାକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକଙ୍କୁ ଭେଟି ଦାବିପତ୍ର ଜଣାଇଛନ୍ତି, କାରଣ କରୋନା ପାଇଁ ସମ୍ପୂର୍ଣ୍ଣ କୋର୍ସ ସମାପ୍ତି କରାଯାଇନି ବୋଲି ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।